ଏବେ ସନ୍ଧ୍ୟା ହେଇଯାଇଛି ସନ୍ଧ୍ୟା ମାନେ 5ଟା ପାଖାପାଖି ହେଇଯିବ ତ ହେଇଛି ଦେଖେ ଆଉ ଆଜି ହେଉଛି କେଉଁ ବାର ବୁଧବାର ତ ଆଜି ତ ହେଇଥିଲା ସକାଳୁ ଭିଡ଼ିଓ କରିନଥିଲି ଆଜି ତ ହେଇଥିଲା ଭାତ ପୋଟଳ ଆଳୁ ତରକାରୀ କରିଥିଲି ଅଣ୍ଡା ଥୁଆ ହେଇଛି ଅଣ୍ଡା ସିଝେଇଥିଲି ତ ଆଜି କ'ଣ ହେଇଛି ନା ବର୍ଷା ପୁରା ସବୁଦିନ ଲାଗିକି ରହୁଛି ବର୍ଷା ତ ମୁଁ ଆଜି ଭାବିଲି କ'ଣ ନା ଆଉ ତା ବାପାଙ୍କୁ ଟିକେ ଚିକେନ୍ ଭଲ ମୁଁ ଯାଇକି ତଳୁ କ'ଣ କରିଛି ସେ ଚିକେନ୍ ଆମ ଘର ସାମ୍ନାରେ ଚିକେନ୍ କାଉଣ୍ଟରଟା ତ ଚିକେନ୍ କିଣିକି ଆଣିଛି ହେରି ମାନେ ଏଠି କେଜି ଅଛି 180 ଅଛି କେଜି ତ ମୁଁ 100 ଟଙ୍କା ଧରିକି ଆସିଛି ମାନେ ଗୋଟେ ରାତି ତ ଆଜି ରାତିଟା ଖାଇବା ପାଇଁ ସେ ଯେଉଁ 100 ଟଙ୍କା ଧରିକି ଆସିଛି ଦେଖନ୍ତୁ ଆଜି କରିବି ସେ ଜାଣିନାହାନ୍ତି କିନ୍ତୁ ତାକୁ ସରପ୍ରାଇଜ୍ ଦେବି ବୋଲି ଧରିକି ଆସିଛି ଛେଚା ମସଲା ମାନେ ପକେଇକି କରିବି ତ ଏବେ ରସୁଣ ଛଡ଼େଇଛି ଅଦା ଛଡ଼େଇବି ଏଥିରେ ଛେଚିକି ଚିକେନ୍ଟା କରିବି ଅଦା ରସୁଣ ଛେଚିକି ଏପଟେ ବସିଛି ଭାତ ଦେଖନ୍ତୁ ଅରୁଆ ଭାତ ହଉ ସେ ଜାଣିନାହାନ୍ତି ତାଙ୍କୁ ଆସିଲେ ତାଙ୍କୁ ସରପ୍ରାଇଜ୍ ଦେବା ହଉ ଧନ ନେଇଲ ବାବା କୁଆଡ଼େ ପଳେଇଲାଣି ହଉ ଠିକ୍ ଅଛି ମୁଁ ଦେଖାଉଛି ଚିକେନ୍ କଲାବେଳେ କେମିତି ବନଉଛି ତୁ ହାଇ କରିଦେ ଦେବି ହାଇ କରିଦେଲେ ଦେବି ସେମିତି ହେଲେ ଦେବିନି ମୋ ବ୍ୟାଟ୍ ଟୋଟାଲ୍ ଦେବିନି ତୁ ହାଇ କରିଦେ ଦେବି ଏଇଥିରେ ଚାଲନ୍ତୁ ତେଜପତ୍ର ଟିକେ ପକେଇବା ଆଉ ଡାଲଚିନି ଟିକେ ପକେଇବା ପକେଇ ଦେଇଛି ଏପଟେ ଭାତ ବି ହେଇଗଲାଣି ଆଉ ଟିକେ ହେବ ଅରୁଆ ଭାତ ଚିକେନ୍ଟା ଖାଲି କଷା କରିଦେବା ପାଣି ବେଶୀ ରଖିବିନି ଆଉ ପୋଟଳ ଆଳୁ ତରକାରୀ ଅଛି ସିଏ ଖାଇବେ ଗୋଳେଇକି ସେ ଜାଣିନାହାନ୍ତି ବିଲକୁଲ ବି ମୁଁ ଚିକେନ୍ ଆଣିଛି ବୋଲି ସେ ଭାବିଛନ୍ତି ରାତିରେ ଅଣ୍ଡା ହିଁ ଖିଆ ହେବ ତ ଏବେ ଆଜି ଗୋଟେ ସରପ୍ରାଇଜ୍ ଦେବା ତମକୁ ପତଳାଟାକୁ ମାନେ ଜୋରରେ ଯଦି ଏମିତି କରିବି ତାପରେ ସେ ମାନେ ଇଏ କରିଯାଉଛି ଏଥିରେ ଟିକେ ଲୁଣ ପକାଇଦେଲେ ସେ ଟିକେ ଶକ୍ତିଯିବ ଦେଖନ୍ତୁ ଏବେ ପିଆଜ ଟିକେ କଲର୍ ହେଇଗଲାଣି ମୁଁ ଭିଡ଼ିଓଟା ସ୍କିପ୍ କରିଦେଇଥିଲି କାହିଁକିନା ଭାତଟା ହେଇଯାଇଥିଲା ଭାତଟା ଗାଳିଲି ଏବେ ପକାଇବା ଅଦା ରସୁଣ ଯେଉଁ ଛେଚିଥିଲି ପକାଇବା ପିଆଜ ହେଇଗଲା ପରେ ଅଦା ରସୁଣ ପକାଇବି ମୁଁ ସବୁବେଳେ ପିଆଜ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି କରେ ତ ଆଜି କ'ଣ କରିଛି ନା ମୁଁ ଏବେ ପ୍ରାୟ ଗ୍ରାଇଣ୍ଡିଙ୍ଗ କରିଦିଏ କାହିଁକିନା ପିଆଜ ଗୋଟା ଗୋଟା ରହିଲେ ଭଲ ଲାଗେନି ବୋଲି ଗ୍ରାଇଣ୍ଡିଙ୍ଗ କରିଦିଏ ଟାଇମ୍ ବି ଜଲ୍ଦି ହେଇଯାଏ ସକାଳୁ ତ ଯେତେବେଳେ କରେ ତାଙ୍କ ପାଇଁ ସେ ନେଇକି ଯାଆନ୍ତି ନା କରିଦେଇ ଗ୍ରାଇଣ୍ଡିଙ୍ଗ କରିକି ଆଉ ଆଜି ଭାବିଲି ଛେଚା ଟିକେ କରିବା ତ ପିଆଜକୁ ବି ଇଏ କରିକି କରିଛି ପିଆଜ ସେମିତି ଭାଜିକି କରିଛି ଆଉ ଏଇଟା ଟିକେ ଛାଡ଼ିଦେବା ହେବା ପାଇଁ ଏଇଥିରେ ଏବେ ଟିକେ ପାଣି ପକାଇ ଦେଇଛି ସିଝିବା ପାଇଁ ଟିକେ ସେ ଅଦା ରସୁଣ ପିଆଜ ଟିକେ ଆଉ ଏବେ ଏଥିରେ ପକାଇବା ଟିକେ ହଳଦୀ ହଳଦୀ ମୁଁ ମ୍ୟାରିନେଟ୍ କରିଥିଲି ସେଇ ଯୋଗୁଁ ଅଳ୍ପ ପକାଇଛି ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବା ଦେନ୍ ପକାଇବା ଟିକେ ଜିରା ଗୁଣ୍ଡ ଜିରା ମୁଁ ପକାଇକି ଯେହେତୁ ମାନେ ଗ୍ରାଇଣ୍ଡିଙ୍ଗ କରେ ଅଦା ରସୁଣରେ ବେଶୀ ପକାଏନି ଏବେ ତ ଗ୍ରାଇଣ୍ଡିଙ୍ଗ କରିନି ସେମିତି ପକାଇଥିଲି ତେଣୁ ଜିରା ଟିକେ ପକାଇବି ଆଉ ଏଇଟା ହେଉଛି ଧନିଆ ଗୁଣ୍ଡଟା ଦେନ୍ ପକାଇବା ଚିକେନ୍ ମସଲା ୟା ପରେ ଟମାଟୋ ପକାଇଦେବା ଆଉ ଲୁଣ ପକାଇ ଦେଇଥିଲି ପିଆଜରେ ଦେବା एक्चुअली कौन ना मुझे चिकेन आनी मुझे भाविली छोट पीस करके आनी मुझे भावी पकोड़ा कही भाविली कहली ना चिकेन
कषा करदेबा आ पकोड़ा कला माने राति भी पोटल तरकारी अल्प अच्छे जहाँ कराई था भजा भजी से चिकेनटा टी करदे तरकारी पी खाया भी हम हाँ यहाँ होगलानी ये पानी देवा ये पानी ऐड करवा पानी ऐड करदेला टमाटा पकेवा सिझापी मसलाटा सिझु था यहाँ जल्दी जेहेतु लगी जाऊँगी तो पानी टे देले सिझा हम टमाटो पकईदेवा होगला पर आलू पकईवा टमाटो सिझु था जाऊँगी पुओ के खुएदेवी 5:30 होगला पुओ को खुएदेवी ये बिस्कुट क्षीर खाई सारापर चा टी पिया तापर संध्या देवाक जी ये 6:30 पर हो जाऊँ संध्या बेलू तो देखिए भावुची सी आसे आगुरी मुझे दिए संध्या कहीं सी आसला माने चा टे करी कि कौन टे जलखिया देवी खायापी तो से जोगुरु मु संध्या आगुआ ही देदी काम तुटे दे थाए हाँ ठीक अच्छे आपको टे सिझा को देवा एथिरे सब गुंड पकई आगुआ पकड़ नहीं कि सीझीदेला सब चिकेन पछरे लास्ट रे गरम मसला पड़ो आ धनिया पत्र पकईवा आपको ए घोड़े देवा पूरा बढ़िया फ्लेवर भी आसी कलरटा बढ़िया देखा चिली भी पकईनी आज माने लंका गुंडार कलर दिशे लंका गुंडा राग ना कि कलर देखा मत राग ना टे भल लगे राग हाँपाई मुझे 2 चामच पकईदेली सीना कि राग हेनी होगलानी टे चिकेनटा पकईदेव सी आसे आगु बनई देकी आग रखीदे से भाभी जे मैंने अंडा खाइए बोली अंडा सीझे अंडा को रखीदे हम काली तो गुरुवार अच्छी से काली राति ना खाईदेवे आलू पकईदे मो पुओ बढ़िया माने जो बो बुटु भूत फिल्म रो जो माने बुटू डायलॉग जो अच्छी जंगल को जीवु सेटा बढ़िया कह पूरा देखिए रुहतु मुझे जाऊँगी पचारि से कह यहाँ घोड़े देवा पुओ पानी टे बसई फुटा पानी धन केमती घर पकई नहीं कहल केमती बुटू दे कहल टे शुणिया बड़ जोरे दोनों लो बाबा मत गोटे गेला कल गोटे हाँ गोटे गेल कर माने ओट को सी आग पोछीदेव फोन टे धरिकी हालो हालो हो खेलना फोन टे क्या फोन कर देख केमती कहलु कौन कहले अजय अजा कौन कहले एमती कहले अजय जे कौन कहले हाँ एमती कहले बेला फेला पकई खेलुची आनी से भितर कहीं पकईचु जाऊँगी पुओ को टे खुएदेवी बस
ବର୍ଷା ପୁରା ଦିନ ରାତି ବର୍ଷା ପୁରା ଏଠି ଲାଗିକି ରହୁଛି। ଆଜି ଡ୍ରେସ୍ ପତ୍ର ସଫା କରିଛି, ସବୁ ଯାକ କୁଲର ଲଗେଇକି ଶୁଖେଇଥିଲି ତଳେ। ଆଉ ମାନେ 4 ଦିନ ହେଲା ଭାବିନି ସଫା କରିବି, ବର୍ଷା ଯୋଗୁଁ ହେଇପାରୁନି ସଫା। ଖରା ଟିକେ ହେଲେ ଭାବିଥିଲି ସଫା କରିବି, ତାପରେ ହଉନି, ଖରା ଲାଗି ଲାଗି ବର୍ଷା ହେଉଛି, ମୁଁ କେତେ ଦିନ ଅପେକ୍ଷା କରିବି, ସେ ଯୋଗୁଁ ସଫା କରିଦେଇଥିଲି। ଚାଲନ୍ତୁ ଦେଖିବା ସାଙ୍ଗମାନେ କେତେ ବାଟ ଗଲାଣି। ପୁରା ପାଣି ମରି ଆସିଲାଣି। ତ ମରିଗଲା ପରେ ଏଥିରେ ଦେଇଦେବା ଗରମ ପାଣି, ଟିକେ ବେଶୀ ପାଣି ଦେବାନି। ବଢ଼ିଆ ହେଇଛି। ହଉ ଏବେ 5:30 ଉପରେ ହେଇଗଲାଣି ଯାଇକି। এইটা ଏବେ ବସାଇଦେବା, ଟିକେ ଆଉ ଟିକେ ପାଣି ମରିଯାଉ, ତାପରେ ଟିକେ ଗରମ ପାଣି ଦେବା। ଗରମ ପାଣି ନଦେଲେ ଭଲ ଲାଗିବନି। ତାପରେ ଟିକେ ପାଣି ରହିଲେ କ'ଣ କି ଆଉ ଶୁଖିଲା ଭାତ ବି ମାନେ ଖାଇପାରିବ ଗୋଳେଇକି ଟିକେ। ମୋ ପୁଅକୁ ଖୁଆଇ ସାରିଲେଣି। ଏବେ ମୁଁ ଟିକେ ଯାଉଛି, ଟିକେ ହର୍ଲିକ୍ସ ଟିକେ ପିଇଦେବି। ସାଙ୍ଗମାନେ ପୁରା ହେଇଗଲାଣି। ଆଉ ଏଇଥିରେ ଟିକେ ପାଣି ପକାଇଦେବା ଏବେ, କାହିଁକିନା ତଳୁ ଟିକେ ଟିକେ ଲାଗି ଆସିଲାଣି। ତ ଏଠି ଗରମ ପାଣି ବସାଇଛି, ସେଠି ପାଣି ପକାଇବା। ପାଣିଟା ଟିକେ ଫୁଟିଯାଉ। ପାଣି ହେଇଗଲାଣି, ତାତିଗଲାଣି। ଟିକେ ଉଷୁମ ହେଇଗଲେ ବି ଚଳିବ, କଞ୍ଚା ପାଣି ଦେଲେ ପାଣିଚିଆ ପାଣିଚିଆ ଲାଗିବ। ବାସ୍ ଏତିକି ହିଁ ଥାଉ। ଆଜି ଏକା ଚିକେନ୍ ଖାଇବେ ଆଉ। ମୁଁ କେବେ ବି ଯାଇକି ଆଣିନି, ଆଜି ଫାଷ୍ଟ ଟାଇମ୍ ଆଣିଲି ଯାଇକି। ଦେଖିଆ ସବୁବେଳେ ତ ସିଏ ଆଣୁଛନ୍ତି, ମୁଁ କହିଲି ଆଜି ମୁଁ ଆଣିକି ବନେଇବି। ସେ ଆଉ ଆସିଲେ ଖାଇବେ, ଜାଣି ନଥିବେ ହେଇଛି ବୋଲି ଚିକେନ୍। ମୁଁ ଆଜି ଫାଷ୍ଟ ଟାଇମ୍ ଆଣିଛି ଯେ, ସିଏ ମୋତେ କିନ୍ତୁ ବେଶୀ ଖାଲି ଚର୍ବି ଦେଇଦେଇଛି। ମୁଁ ମାନେ କେବେ ଆଣିନଥିଲି ନା ଚିକେନ୍। ହଉ ଠିକ୍ ଅଛି, ଆକୁ ଏବେ ସିଝିବା ପାଇଁ ଟିକେ ଛାଡ଼ିଦେବା, କାହିଁକିନା ହଁ ଆଳୁ ପୁରା ସିଝିଗଲାଣି, ଚିକେନ୍ ବି ସିଝିଯିବ, ଆଉ ଟିକେ ଲାଗିବ 10 ମିନିଟ୍ ଖଣ୍ଡେ। ଆଉ ଛାଡ଼ିଦେବା, ଆଉ ସିଝୁ ଟିକେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଏବେ ଆଉ ମାନେ ବସେଇବିନି, ବନ୍ଦ କରିଦେବି ଗ୍ୟାସ୍। ଆଉ ଏବେ କ'ଣ କରିବା ନା, ଗରମ ମସଲା ପକାଇଦେବା। ଓଲୋ ବାବା ତୁ ଯା ସିଆଡ଼େ, ହାସ ହେଉଛି ଯାହାରି। ଗରମ ମସଲା ଟିକେ ପକାଇଦେବା, ପଡ଼ିଗଲା। ଆଉ ଧନିଆ ପତ୍ର ପକାଇବି ଯେ ଏବେ ପକାଇବିନି, ଯେତେବେଳେ ବାଢ଼ିବି ସେତେବେଳେ ପକାଇବି। ଏବେ ପକାଇଲା ମାନେ ସବୁ ଇଏ ହେଇଯିବ, ମାନେ ପୁରା ସିଝିଯିବ। ପଛରେ ପକାଇବା। ଏଥିରେ ବନ୍ଦ କରିଦେଉଛି। ପକାଇଦେଲି, ମୁଁ ପଛରେ ପକାଇ ଭାବିଲି, ମୁଁ ନାଇଁ ଆଉ ସେତେବେଳେ ପକାଇ ହେବନି, ଏନି ପକାଇଦେଲି। ଏଇଟାକୁ କ'ଣ କରିବା, ଲୁଚେଇକି ରଖିଦେବା। ସିଏ ଯେମିତି ଜାଣିନି କେଉଁଠି ଗୋଟେ ରଖିଦେବି, ଲୁଚେଇକି ଯାଉଛି। ଭାବୁଛି ସେ ତଳେ ରଖିଦେବି, ତଳେ ଏଇ ଭିତରେ ରଖିଦେଇଥିବି, ସେ ଆଉ ଜାଣିନି। ଠିକ୍ ଅଛି, ମୁଁ ଦେଲା ବେଳେ ଦେଖେଇବି ଆପଣମାନଙ୍କୁ। କାଶ ଖାଇବ ଆସ ଯାଇକି ଅନଉଛ କ'ଣ? ସେଟା କ'ଣ ଯେ ସରପ୍ରାଇଜ, ସରପ୍ରାଇଜ ଏଇଟା। ତମେ ଭାବିଥିଲ ଅଣ୍ଡା ହବ ଆଉ। ଭଲ ଅଛି ନା? ଏଇଟା କେବେ କହିଲ ଆଣିଲି, ଯୋଉ ସକାଳେ ଯାଇଥିଲି।